ନମସ୍କାର ବନ୍ଧୁଗଣ, ଆଜିର ଅନୁଚିନ୍ତାରେ ପରିବାର ପାଇଁ 10ଟି ମୂଲ୍ୟବାନ ଉପଦେଶ। 1ରେ, ପିତାଙ୍କ ପରାମର୍ଶ ଯିଏ ନିଏ, ସିଏ କଦାପି ଋଣଦାତା ହୁଅନ୍ତି ନାହିଁ। 2ରେ, ମାତାର ଆଶୀର୍ବାଦ ଯିଏ ନିଏ, ସେ କଦାପି ଦୁର୍ଭାଗ୍ୟଶାଳୀ ହୁଅନ୍ତି ନାହିଁ। 3ରେ, ଭଉଣୀକୁ ଯିଏ ସମ୍ମାନ କରେ, ସେ କଦାପି ଚରିତ୍ରହୀନ ହୁଅନ୍ତି ନାହିଁ। 4, ଭାଇକୁ ଯିଏ ପ୍ରେମ କରେ, ସେ କଦାପି ଦୁଃଖ ପାଏ ନାହିଁ। 5ରେ, ପତ୍ନୀକୁ ଯିଏ ବିଶ୍ୱାସ କରେ, ସେ କଦାପି ପ୍ରତାରଣା କରନ୍ତି ନାହିଁ। 6ରେ, ଯିଏ ବନ୍ଧୁଙ୍କ ଦୁଃଖ ବୁଝିଥାଏ, ସେ କଦାପି ଦୁଃଖୀ ହୁଏ ନାହିଁ। 7ରେ, ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବା ଲୋକ କଦାପି ଦୁର୍ବଳ ହୁଏ ନାହିଁ। 8, ଯିଏ ଗୁରୁଙ୍କ ପାଦ ଛୁଇଁଥାଏ, ସେ କେବେ ବି ଅଜ୍ଞାନୀ ହୋଇନଥାଏ। 9, ଯିଏ ପୁତ୍ରକୁ ପ୍ରେମ କରେ, ସେ କେବେ ବି ଅନୁଶାସନ ଭୁଲନ୍ତି ନାହିଁ। 10ରେ, ଯିଏ ଝିଅକୁ ସମ୍ମାନ ଦିଏ, ସେ କଦାପି ଗରିବ ହୁଅନ୍ତି ନାହିଁ। 11, ଦାନ କରିବା ଲୋକ କେବେ ଦାରିଦ୍ର ହୋଇନଥାଏ। 12ରେ, ଅନ୍ୟମାନଙ୍କ ପାଇଁ ବାଟ ଦେଖାଉଥିବା ଲୋକ କେବେ ବି ଗନ୍ତବ୍ୟସ୍ଥଳକୁ ଭୁଲନ୍ତି ନାହିଁ। 13ରେ, ଯିଏ ଅତିଥିର ସତ୍କାର କରେ, ସେ କଦାପି ଅହଙ୍କାରୀ ହୋଇନଥାଏ।